ଯୀଶୁ ଭଣ୍ଡାର ସମ୍ମୁଖରେ ବସି ଲୋକମାନେ କେମିତି ସେଥିରେ ପଇସା ପକାଉଛନ୍ତି ତାହା ଦେଖୁଥିଲେ। ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ। ଜଣେ ଦରିଦ୍ର ବିଧବା ଆସି ଦୁଇ କ୍ଷୁଦ୍ର ମୁଦ୍ରା ଅର୍ଥାତ୍ ଏକ ପାହୁଲା ସେଥିରେ ପକାଇଲା। ତାପରେ ଯୀଶୁ ଆପଣା ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏଇ ଦରିଦ୍ର ବିଧବା ଅଧିକ ଦେଇଛି। କାରଣ ସମସ୍ତେ ଆପଣ ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଇଏ ଆପଣାର ଅନାଟନ ଅବସ୍ଥାରେ ନିଜ ଜୀବିକା ନିମନ୍ତେ ତାହାର ଯାହା କିଛି ଥିଲା ସେହିସବୁ ପକାଇଲା।